ଯଦି ଆପଣଙ୍କ ଫୁଲ ଫଳ ଗଛରେ ଏମିତି ଜଉ ପୋକ ହୋଇଛନ୍ତି ଧଳା ଧଳାର, ତାହେଲେ ଆପଣ ବହୁତ ସେଥିପାଇଁ ମନ ଦୁଃଖ କରୁଛନ୍ତି, ଗଛ ମରିଯାଉଛି, ଗଛ ଶୁଖିଯାଉଛି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଏଇ ଧଳା ଜଉପୋକ ଗଛରେ ହୁଅନ୍ତି, ଗଛକୁ ପୁରା ମାରିଦେବ। ସେଥିପାଇଁ ଆଜି ବହୁତ ବଢ଼ିଆ ଲିକ୍ୱିଡ଼ ଦୁଇ ପ୍ରକାରର ତିଆରି କରିକି ଆଣିଛି। ଏଇ ଲିକ୍ୱିଡ଼ ଆପ୍ଲାଏ କଲେ 1 ମିନିଟ୍ରେ ସବୁ ଜଉପୋକ ପଳେଇଯିବେ। ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଆରମ୍ଭ କରିବା। ପ୍ରଥମ ଲିକ୍ୱିଡ଼ କ'ଣ କ'ଣ ପକାଇବା? କିଛି ଏଥିରେ ଦରକାର ନାହିଁ, ଖାଲି ପାଣି ଆଉ ଗୋଟିଏ ଜିନିଷ ପକାଇବା। ଟିକେ 2-3 ବୁନ୍ଦା ପକାଇଦେଲା ମାନେ ସେ ଯେତେ ଜଉପୋକ ହେଇଥାଉ ପଛେ ସାଙ୍ଗେ ସାଙ୍ଗେ ପଳେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଅଧ ଲିଟର ପାଣି ଦେଲି। ଅଧ ଲିଟର ମାନେ ଦେଢ଼ ଗ୍ଲାସ୍ ଉପର ଟିକେ ପାଣି, 3 ଗ୍ଲାସ୍ ଉପର ଟିକେ ହେଲେ 1 ଲିଟର ପାଣି ହୁଏ। ତ ସେଥିପାଇଁ ମୁଁ ଦେଢ଼ ଗ୍ଲାସ୍ ଉପର ଦେଲି, ମାନେ 1 ଗ୍ଲାସ୍ ଆଉ ହାଫ୍ ଉପର। ତ ତାପରେ ଏଠି ଦେଖନ୍ତୁ, ଯେଉଁ କିରାସିନି ଆମର ଅଛି, ଡିବି ଯେଉଁ ଜାଳନ୍ତି, ଲଣ୍ଠନ ଫଣ୍ଠନ ସବୁ ଜାଳନ୍ତି, ସେ କିରାସିନିରୁ ଆମେ 2-3 ବୁନ୍ଦା ଆମେ ସେଥିରେ ପକାଇବା। ଡ୍ରପ୍ ଯଦି ଥିବ, ଡ୍ରପ୍ରେ ନେଇକି 2-3 ବୁନ୍ଦା ପକାଇବେ, ନହେଲେ ମୁଁ ଏମିତି, ମୋ ପାଖରେ ତ ଡ୍ରପ୍ ନାହିଁ, ମୁଁ ଚାମଚରେ ଦେଖନ୍ତୁ 3-4 ବୁନ୍ଦା ପକାଇଛି, ମାନେ ଅଳ୍ପ ଅଳ୍ପ। ଆଉ ଡ୍ରପ୍ରେ ଯଦି ପକାଇଦେବେ ବେଶୀ ବେଶୀ ଟିକେ ହେବ, 3 ବୁନ୍ଦା ପକାଇବାକୁ ପଡ଼ିବ। ଥରେ ଆପ୍ଲାଏ କଲେ ସବୁ ମିଲିବଗ ପଳେଇଯିବେ। କେତେ ବହୁତ ବହୁତ ପଇସା ଦେଇକି ଆମେ ଗଛ କିଣିକି ଆଣୁଛେ, ସେଥିରେ ଦେଖିଲା ବେଳକୁ ଜଉ ପୋକ ଲାଗିବ। ଆଉ ସେ ଜଉ ପୋକ ଲାଗିବ ଯଦି, ସେ ଗଛ କେବେ ବି ଉଧେଇବନି, ସେଇଠି ହିଁ ପୁରା ଡ୍ୟାମେଜ୍ ହେଇକି ରହିବ। ଗଛର ପତ୍ର ହଳଦିଆ ପଡ଼ିଯିବ, ଶୁଖିଯିବ, ତାପରେ ମରିଯିବ ଗଛ। ତ ଆମେ ତା ପୂର୍ବରୁ ଏମିତି ଆପ୍ଲାଏ କରିବା, ସେ ପୋକ ସବୁ ପଳେଇଯିବେ, ଆମ ଗଛ ପୁଣି ଗ୍ରୋଥ୍ କରିବ। ଏଇଠି ଦେଖନ୍ତୁ, ମୁଁ ସେଇ କିରାସିନିକୁ 3-4 ବୁନ୍ଦା ପକାଇଦେଲି, ତାପରେ ଘୋରେଇକିରି 10 ମିନିଟ୍ ପର୍ଯ୍ୟନ୍ତ ରଖିଲି, ତାପରେ ଆମେ ବୋତଲରେ ପୂରେଇବା। କାରଣ କିରାସିନିର ଯେଉଁ ପୁରା କଡ଼ା ଗ୍ୟାସ୍, ସେଇଟା ଟିକେ କମିଯିବ କିଛି ସମୟ ରହିଲା ପରେ। ତାପରେ ଆମେ ବୋତଲରେ ଏମିତି ପୂରେଇଦେବା। ଯେକୌଣସି ବୋତଲରେ ଆପଣ ପୂରେଇ ପାରିବେ। ଏମିତି ପାଣି ବୋତଲରେ ପୂରେଇକି ଠିପିକୁ ହୋଲ୍ କରିବେ, ନହେଲେ ସ୍ପ୍ରେ ବୋତଲରେ ପୂରେଇବେ, ଏମିତି ଛିଞ୍ଚିଦେବେ। ସ୍ପ୍ରେ ବୋତଲରେ ଯଦି ଦେବେ, ଭଲକିରି ଚାରିଆଡ଼େ ପଡ଼ିବ। ଦେଖନ୍ତୁ, ଏଠି କେତେ ମିଲିପୋକ ହେଇଛି, ଆଉ ଜନ୍ଦା ବି, ପିମ୍ପୁଡ଼ି ବି ଏଥିରେ ସବୁ ଲାଗିଯାଆନ୍ତି ସେ ପୋକମାନଙ୍କୁ ଖାଇବା ପାଇଁ। ଜନ୍ଦା ପିମ୍ପୁଡ଼ି ଯଦି ଲାଗିଯିବେ, ସେ ଗଛ ବି ଜମା ବି ଉଧେଇବନି। ଏଇଟା ମୋର ଦୁର୍ଦୁରା ଗଛ। ଦୁର୍ଦୁରା ଗଛରେ ବହୁତ ଫୁଲ ଫୁଟୁଥିଲା, ଆଉ ଏମିତି ଯେତେବେଳେ ପୋକ ଲାଗିଲା, ବିଲକୁଲ ବି ଆଉ ଫୁଲ ଫୁଟୁନି, ସେମିତି ଡ୍ୟାମେଜ୍ ହେଇକି ରହିଛି। ତାପରେ ଏଠି ଆମେ ଦେଖିବା ମନ୍ଦାର ଗଛ, ତାପରେ ସେବତୀ ଗଛ। ଦେଖନ୍ତୁ, ଏଇ ମନ୍ଦାର ଗଛରେ କେତେ ବଡ଼ ବଡ଼ ଫୁଲ ଫୁଟୁଥିଲା। ମୁଁ ଏଇଟା କିଣିକି ଆଣିଥିଲି। ଯେଉଁଦିନ ଠାରୁ ଏଇ ପୋକ ପୁଣି ଲାଗିଲା, ଦେଖନ୍ତୁ କେତେ ପୋକ ଲାଗିଛି, ତାପରେ ଆଉ ଏ ଫୁଲ ଫୁଟିବାର ନାହିଁ, ଏମିତି ଗଛ ଗ୍ରୋଥ୍ ବି ନାହିଁ, ସେମିତି ହିଁ ହେଇକିରି ରହିଛି। ଆଉ କିରାସିନି ବେଶୀ ଜମା ପକାଇବେନି। ଯଦି ବେଶୀ ପକାଇବେ, ତାହେଲେ କିରାସିନିରେ ତା'ର ବାସ୍ନାରେ ଗଛ ଜଳି ଯାଇପାରେ, ତ ତା'ର ପତ୍ର ଗୁଡ଼ାକ ବି ଜଳି ଯାଇପାରେ। ସେଥିପାଇଁ ଆପଣ ଜମା ବି ବେଶୀ କିରାସିନି ପକାଇବେନି, ଯେତିକି ମୁଁ କହିଛି ସେତିକି ହିଁ ପକାଇବେ। ଯେମିତି ମୁଁ ଏଇ ପାଣିକୁ ସ୍ପ୍ରେ କରିଦେଲି, ଦେଖନ୍ତୁ ପୋକ ଗୁଡ଼ାକ ସବୁ ତଳେ ପଡ଼ିଯାଉଛି, କେମିତି ସାଙ୍ଗେ ସାଙ୍ଗେ ତଳେ ପଡ଼ିଯିବେ। କେତେ ଗୁଡ଼ାକ ପୋକ ହେଇଛନ୍ତି ଏଥିରେ, ପୁରା ସିଁ ହେଇଯାଇଛନ୍ତି ଗଛ ପତ୍ର ସବୁ। ଆଉ ଯେତେବେଳେ ସେମାନେ ତଳେ ପଡ଼ିଯିବେ, ତାକୁ ବି ପାଣି ଢାଳିକି ସଫା କରିଦେବେ। ଦେଖନ୍ତୁ, ଯଦି ଅତି ବହୁତ ହେଇଥିବ, ସେଇ ସ୍ପ୍ରେକୁ ସ୍ପ୍ରେ କରିବେ, ତାପରେ ପାଣି ଢାଳିକି ସଫା କରିଦେବେ। ଦେଖିବେ ପୋକ ପୁରା ପୁରି ଚାଲିଯିବ, କିଛି ଦିନ ପର୍ଯ୍ୟନ୍ତ ଚାଲିଯିବ। ତାପରେ ଆକୁ 3-4 ଦିନ, 8 ଦିନ ଥରେ ଲେଖା ଟିକେ ଏମିତି ପକେଇକି ପାଣି ଢାଳିକି ସଫା କରିଦେଲେ ଗଛ ସେ ପୋକ ଚାଲିଯିବେ। ଏଇ ମାସରେ ବେଶୀ ପୋକ ହେଉଛନ୍ତି, ଆଉ ଯେତେବେଳେ ବର୍ଷା ବହୁତ ବହୁତ ହେବ ନା, ଏ ପୋକ ଆଉ ଏତେ ହେବେନି। ମୁଁ ଲକ୍ଷ୍ୟ କରିଛି, ଏଇ ଗଛମାନଙ୍କରେ ଏଇ ସମୟରେ ହିଁ ପୋକ ଗୁଡ଼ାକ ବେଶୀ ହୁଅନ୍ତି, ଏଇ ଧଳା ଜଉ ପୋକ। ଆଉ ଯେତେବେଳେ ବର୍ଷା ଜୋର ହେବ, ମାନେ ଲଗାତାର ବର୍ଷା ହେବ, ସେତେବେଳେ ଆଉ ଏ ପୋକ ଗୁଡ଼ାକ ନଥିବେ, ସବୁ ଧୋଇ ହେଇକି ମରିଯାଇଥିବେ। ତ ସେଥିପାଇଁ ଆମକୁ ଏଇ ସମୟରେ ଯେତେବେଳେ ହିଁ ଏ ଗଛରେ ପୋକ ଲାଗିବ, ଆମେ ଏମିତି ପତ୍ରକୁ ଛିଣ୍ଡେଇ ଦେବା। ଯେଉଁଠି ବହୁତ ବହୁତ ପୋକ ହେଇଥିବ, ତା ଅଗରୁ ମଧ୍ୟ କାଟିକି ଆମେ ସେ ପତ୍ରକୁ ଫିଙ୍ଗିଦେବା। ତ ଏବେ ଦେଖିବା ଆମେ ଦ୍ୱିତୀୟ ଟିପ୍ଟା କେମିତି ଆମେ ତିଆରି କରୁଛେ ସେ ଲିକ୍ୱିଡ଼କୁ। 1 ଗ୍ଲାସ୍ ପାଣି ନେଲି, ଅଳ୍ପ ଟିକେ ସେଥିରେ ଲୁଣ ନେଲି, ହାଫ୍ ଚାମଚ ପାଖାପାଖି ଲୁଣ ନେଲି। ତାପରେ ଏଠି ଦେବା ହ୍ୟାଣ୍ଡ ୱାଶ୍। ହ୍ୟାଣ୍ଡ ୱାଶ୍ ଯଦି ଆମେ ଦେବା, ସେ ଯେଉଁ ପୋକ ଗୁଡ଼ାକ ସେ ଗଛରେ ଲାଗିଲେ ଏଇ ହ୍ୟାଣ୍ଡ ୱାଶ୍ର ପାଣି, ପୋକ ଜମା ବି ଚାଲିପାରିବେନି, ଖସିବ ତାଙ୍କ ଗୋଡ଼, ସେମାନେ ଖସି ମାନେ ଲାଖିକି ରହିପାରିବେନି ସେଥିରେ। ମୁଁ ଏଠି 1 ଗ୍ଲାସ୍ ପାଣି ପାଇଁ ତିଆରି କରୁଛି। ଯଦି ଆପଣ ବେଶୀ ପାଣିରେ ତିଆରି କରୁଥିବେ, ଆଉ ବେଶୀ ହ୍ୟାଣ୍ଡ ୱାଶ୍ ପକାଇବେ। ଯଦି ଥରେ ଜଉ ପୋକ ଗଛରେ ହୁଅନ୍ତି, ସେଇ ଗଛ ଆଉ ବହୁତ ଦିନ ତକ ଗ୍ରୋଥ୍ ହୁଏନି। ତ ଆମେ ସବୁବେଳେ ଧ୍ୟାନ ଦେବା କେମିତି ଜଉ ପୋକ ସେଥିରେ ନ ହେବେ। ଯେତେବେଳେ ଟିକେ ଟିକେ ହେବ, ଏମିତି ଲିକ୍ୱିଡ଼ ତିଆରି କରିକି ସ୍ପ୍ରେ କରିଦେବେ ଯେ ସେ ଆଉ ସେ ଗଛରେ ବେଶୀ ପୋକ ହେବାକୁ ଯିବନି। ତାପରେ ତୃତୀୟ ଜିନିଷ ଆମେ ଏଥିରେ ଦେବା ଯେଉଁ ଡେଟଲ୍। ଆମେ ଯେଉଁ ଡେଟଲ୍ କାରବାର କରୁଛେ ନା ମେଡ଼ିକାଲରେ, ସେଇ ଡେଟଲ୍ ସବୁବେଳେ ତ ଆପଣଙ୍କ ଘରେ ନିଶ୍ଚୟ ଥିବ, ସେଥିରୁ ଅଳ୍ପ ଟିକେ ପକାଇବା। ଡେଟଲ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଇଏ ବ୍ୟାକ୍ଟେରିଆ ମାରିବାର ବହୁତ ବଡ଼ ଲିକ୍ୱିଡ଼ଟେ। ଡେଟଲ୍ ଯେଉଁଥିରେ ଅଳ୍ପ ଟିକେ ପକାଇଥିବେ ନା, ଯେତେବେଳେ ଦେଖିବେ ଆପଣଙ୍କର ଘା ଫା ହେଇଥିବ, ଯଦି ଅଳ୍ପ ଟିକେ ଡେଟଲ୍ ପକାଇକି ସେ ପାଣିରେ ଧୋଇଦେବେ, ସେ ଘା ଅତି ଶୀଘ୍ର ଶୁଖିଯିବ। ଡେଟଲ୍ ବାସ୍ନାରେ ଜନ୍ଦା, ପିମ୍ପୁଡ଼ି, କୌଣସି ପୋକଜୋକ ରୁହନ୍ତିନି। ତ ସେଥିପାଇଁ ଏଥିରେ ଆମେ ଡେଟଲ୍ ପକାଇଲେ ବହୁତ ବଢ଼ିଆ। ତାପରେ ଏଇଟା ଲାଷ୍ଟରେ ଦେବା, ଏଠି ଦେଖନ୍ତୁ ଇନୋ। ଇନୋ ଧଳା ଇନୋ ନୁହଁ, ଏଇଟା ଯେଉଁ ଏଇ ବ୍ରାଉନ୍ କଲର୍ ଇନୋ ଥିଲା ମୋ ପାଖରେ, ତାକୁ ପକାଇଦେଲି। ହାଫ୍ ପ୍ୟାକେଟ୍ ପକାଇଲି। ଆପଣମାନେ ବେଶୀ ଯଦି ପାଣି ନେଇଥିବେ, ଗୋଟେ ପ୍ୟାକେଟ୍ ପକାଇବେ। ଜମା ବି ବେଶୀ ପଇସା ଖର୍ଚ୍ଚ ଏଥିରେ ନାହିଁ, ମାତ୍ର 4-5 ଟଙ୍କା ଖର୍ଚ୍ଚ କଲେ ଆମେ ଜଉ ପୋକକୁ ସବୁଦିନ ପାଇଁ ଗଛରୁ ବିଦା କରିପାରିବା। ଭଲ ଭାବରେ ତାକୁ ମିଶାଇ ଦେବା। ଲୁଣ ତ ଜାଣିଥିବେ ଆପଣମାନେ, ଲୁଣ ଯଦି ଯେଉଁ ପୋକ ଦେହରେ ପକାଇବେ କିମ୍ବା ଜନ୍ଦା ଫନ୍ଦା ପକାଇବେ, ପିମ୍ପୁଡ଼ି ଦେହରେ ପକାଇବେ, ସେଠି ଆଉ ସେ ଜନ୍ଦା ପିମ୍ପୁଡ଼ି ବି ରୁହନ୍ତିନି। ଲୁଣ ପାଣି ଯଦି ସେ ପୋକ ଦେହରେ ଲାଗିବେ, ତାଙ୍କ ଦେହ ଖାଇଯିବ, ସେ ପୁରା ମରିଯିବେ। ଯଦି ଜୋକ ଦେହରେ ଦେଖନ୍ତୁ, ଜୋକ ଦେହରେ ଯଦି ଲୁଣ ପକାଇବେ, ପୁରା ଜୋକଟା ପୁରା ମରିଯାଏ, ପୁରା ମିଳେଇଯାଏ ପାଣିରେ। ସେମିତି ହିଁ ଏଇସବୁ ପୋକ ଗୁଡ଼ାକ ପୁରା ପାଣି ଭଳି, ଏମାନଙ୍କର କମ୍ ଜୀବନ, ତ ଲୁଣ ପାଣି ହିଁ ତାଙ୍କୁ ଯଥେଷ୍ଟ। ତ ଦେଖନ୍ତୁ, ବେଶୀ ଲୁଣ ପକାଇଲେ ତ ଗଛର କ୍ଷତି ହେବ, ସେଥିପାଇଁ ଅଳ୍ପ ଟିକେ ଟିକେ ସବୁଥିରୁ ମିଶିବ। ଲୁଣରେ ପୋକମାନେ ପଳେଇଯିବେ, ତାଙ୍କ ଦେହକୁ କ୍ଷତିକାରକ। ଆଉ ଯେଉଁ ହ୍ୟାଣ୍ଡ ୱାଶ୍ ପଡ଼ିଲା, ଇନୋ ପଡ଼ିଲା, ଏସବୁ ବି ଗୋଟେ ଗୋଟେ ପ୍ରକାର କାମ ଦେବ। ହ୍ୟାଣ୍ଡ ୱାଶ୍ଟା ପୁରା ଖସିବ, ପତ୍ର ପତ୍ରରେ ଲାଗିବ, ଡାଳରେ ଲାଗିଲେ ସେମାନେ ଆଉ ବି ସେଥିରେ ରହିପାରିବେନି, ଖସିବ। ତ ଦେଖନ୍ତୁ, ଏଇ ଫୁଲ ହେଇଛି, କେତେ ସୁନ୍ଦର ଗଛ ଥିଲା, କେତେ ବଢ଼ିଆ ବି ଫୁଲ ଫୁଟୁଥିଲା। ଏଇ ପୋକ ହେଲା ଦିନରୁ ଆଉ ଏଥିରେ ଫୁଲ ବି ଫୁଟୁନି। ଏବେ ଆମେ ଆକୁ ଭଲ ଭାବରେ ସବୁଆଡ଼େ ସ୍ପ୍ରେ କରିଦେବା, ଗଛକୁ ଧରିକି ପତ୍ରକୁ ଓଲଟେଇକି, ପତ୍ର ପଛପଟେ ସବୁ ଥାଏ, ତ ସେଠି ବି ଆମେ ସ୍ପ୍ରେ କରିବା ବଢ଼ିଆ ଭାବରେ। ତ ଉପରୁ ତଳ ଯାକେ ପୁରା ଛୋଟ ଛୋଟ ଗଛ ଏଗୁଡ଼ା ସବୁ ଦେଖନ୍ତୁ କେତେ ମିଲିବଗ ଲାଗିଛି। ତ ଆକୁ ଆମେ ଏମିତି ହିଁ ସଫା କରିବା, ପୁରା ବଢ଼ିଆ ଭାବରେ ସ୍ପ୍ରେ କରିଦେବା। ତାପରେ 2-3 ଦିନ ଏମିତି ସ୍ପ୍ରେ କରିବା। ଯଦି ଆକୁ ସ୍ପ୍ରେ ସବୁ କରିବା କେତେବେଳେ? ଉପରବେଳା ସ୍ପ୍ରେ କରିବା। ଯେଉଁ କିରାସିନ ପାଣିଟା ଆଗେ କହିଲି, ତାକୁ 4 ଦିନେ 8 ଦିନେ ଥରେ କରିବେ ସ୍ପ୍ରେ। ଆଉ ଏଇ ଯେଉଁ ହ୍ୟାଣ୍ଡ ୱାଶ୍ ଆଉ ଇନୋ ପାଣିଟା, ଆକୁ ସବୁଦିନ କଲେ ବି ଚଳିବ ସ୍ପ୍ରେ। ଆଉ ସ୍ପ୍ରେ କରିସାରିବା 2-3 ଘଣ୍ଟା ପରେ ତାକୁ ପୁଣି ପାଣି ଦେଇକି ଭଲ ଭାବରେ ଧୋଇଦେବେ। ଦେଖିବେ ଆପଣଙ୍କ ଗଛରୁ ସବୁତକ ମିଲିବଗ ପଳେଇଯିବ, ଆପଣଙ୍କ ଗଛ ପୁଣି ଗ୍ରୋଥ୍ ହେବ, ନୂଆ ଫୁଲ ଫୁଟିବ। ଏତିକି ଟିକେ ଖର୍ଚ୍ଚ କରିକି ଯଦି ଆପଣମାନେ ଗଛକୁ ନ ଦେଖିବେ, ତାହେଲେ ଆପଣଙ୍କ ଗଛ ମରିଯିବ। କେଉଁଠୁ ମୋ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।